ଆଇପିଏଲ୍ 2027କୁ ନେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ଦଳକୁ ଟ୍ରେଡ୍ କରାଯିବ ବୋଲି ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ଚାଲିଛି। ଅନେକ କ୍ରିକେଟ ପ୍ରେମୀ ଏହାକୁ ନେଇ ମତ ଦେଉଛନ୍ତି। ତେବେ ଏପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ ହେଉ କିମ୍ବା ସିଏସକେ ପକ୍ଷରୁ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ଜଣେ ଅଭିଜ୍ଞ ଅଲରାଉଣ୍ଡର। ତାଙ୍କର ବ୍ୟାଟିଂ, ବୋଲିଂ ଓ ଅଧିନାୟକତ୍ୱ ଦକ୍ଷତା ଯୋଗୁଁ ସେ ପ୍ରତ୍ୟେକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଟ୍ରେଡ୍ ଖବର ଆସିବା ପରେ କ୍ରିକେଟ ଜଗତରେ ଆଲୋଚନା ଆହୁରି ବଢ଼ିଚାଲିଛି। ସୋସିଆଲ ମିଡିଆରେ କିଛି ପୋଷ୍ଟରୁ କୁହାଯାଉଛି ଯେ ସିଏସକେ ହାର୍ଦ୍ଦିକଙ୍କୁ ଦଳରେ ସାମିଲ କରିବାକୁ ଆଗ୍ରହୀ। କିନ୍ତୁ ଏହି ଦାବିକୁ ସମର୍ଥନ କରିବା ପାଇଁ କୌଣସି ଆଧିକାରିକ ପ୍ରମାଣ ସାମ୍ନାକୁ ଆସିନାହିଁ। ତେଣୁ ଏହାକୁ ବର୍ତ୍ତମାନ କେବଳ ଚର୍ଚ୍ଚା ଭାବେ ଦେଖିବା ଉଚିତ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ମଧ୍ୟ ହାର୍ଦ୍ଦିକଙ୍କ ଭବିଷ୍ୟତକୁ ନେଇ କୌଣସି ସୂଚନା ଦିଆଯାଇନାହିଁ। ଦଳ ପରିଚାଳନା ନିଜ ଯୋଜନା ସାର୍ବଜନୀନ କରିନାହାନ୍ତି। ତେଣୁ ଟ୍ରେଡ୍ ନେଇ ଚାଲିଥିବା ସମସ୍ତ ଖବରକୁ ସତର୍କତାର ସହ ଦେଖିବା ଦରକାର। ଚେନ୍ନାଇ ସୁପର କିଙ୍ଗସ୍ ଦଳ ସବୁବେଳେ ଅଭିଜ୍ଞ ଖେଳାଳିଙ୍କୁ ଗୁରୁତ୍ୱ ଦେଇଥାଏ। ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ସହ ସିଏସକେ ନାମ ଯୋଡ଼ିବାରେ ପ୍ରଶଂସକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। କିନ୍ତୁ ଏହା ଏପର୍ଯ୍ୟନ୍ତ ଅନୁମାନ ମାତ୍ର। ଯଦି ଭବିଷ୍ୟତରେ ହାର୍ଦ୍ଦିକ ସିଏସକେକୁ ଯୋଗ ଦିଅନ୍ତି, ତେବେ ଦଳର ସନ୍ତୁଳନ ଆହୁରି ମଜବୁତ ହୋଇପାରେ। ତାଙ୍କର ଅଲରାଉଣ୍ଡ ପ୍ରଦର୍ଶନ ଦଳକୁ ବଡ଼ ଲାଭ ଦେଇପାରିବ। କିନ୍ତୁ ଏହା ବର୍ତ୍ତମାନ କେବଳ ସମ୍ଭାବନା ଉପରେ ଆଧାରିତ ଆଲୋଚନା। ଅନେକ ପ୍ରଶଂସକ ସୋସିଆଲ ମିଡିଆରେ ହାର୍ଦ୍ଦିକଙ୍କ ହଳଦିଆ ଜର୍ସିରେ ଏଡିଟ୍ କରାଯାଇଥିବା ଫଟୋ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ଏପରି ଫଟୋ କୌଣସି ଆଧିକାରିକ ସୂଚନାର ପ୍ରମାଣ ନୁହେଁ। ଆଇପିଏଲ୍ ଟ୍ରେଡ୍ ପ୍ରକ୍ରିୟାରେ ଦୁଇଟି ଦଳର ସହମତି ଆବଶ୍ୟକ ହୋଇଥାଏ। ତା'ପରେ ଆଇପିଏଲ୍ ପରିଚାଳନା ପକ୍ଷରୁ ଅନୁମୋଦନ ମିଳିଥାଏ। ସେହି ପ୍ରକ୍ରିୟା ସମାପ୍ତ ହେବା ପରେ ମାତ୍ର କୌଣସି ଟ୍ରେଡ୍ ଆଧିକାରିକ ଭାବେ ଘୋଷଣା କରାଯାଏ। ହାର୍ଦ୍ଦିକ ପାଣ୍ଡ୍ୟା ଅନେକ ମ୍ୟାଚରେ ନିଜର ଦମଦାର ପ୍ରଦର୍ଶନ ଦ୍ୱାରା ଦଳକୁ ବିଜୟୀ କରିଛନ୍ତି। ସେଥିପାଇଁ ତାଙ୍କୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ। ଯେଉଁ ଦଳରେ ସେ ରହନ୍ତି, ସେହି ଦଳର ଶକ୍ତି ବଢ଼ିଯାଏ। ସିଏସକେର ପ୍ରଶଂସକମାନେ ଚାହୁଁଛନ୍ତି ଯେ ଭବିଷ୍ୟତରେ ଦଳରେ ଜଣେ ଶକ୍ତିଶାଳୀ ଅଲରାଉଣ୍ଡର ଯୋଗ ଦିଅନ୍ତୁ। ସେହି କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ବାରମ୍ବାର ଚର୍ଚ୍ଚାକୁ ଆସୁଛି। ତଥାପି କୌଣସି ନିଷ୍ପତ୍ତି ଘୋଷଣା ହୋଇନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟ୍ରେଡ୍ ଖବର ଶୁଣିବା ପରେ ଅନେକ ଫ୍ୟାନ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। କେହି ଏହାକୁ ସ୍ୱାଗତ କରୁଛନ୍ତି ବେଳେ ଆଉ କେହି ଏହାକୁ କେବଳ ଗୁଜବ ବୋଲି କହୁଛନ୍ତି। ଆଇପିଏଲରେ ଟ୍ରେଡ୍ ହେବା ଏକ ସାଧାରଣ ପ୍ରକ୍ରିୟା। ତଥାପି ବଡ଼ ଖେଳାଳିଙ୍କ ନାମ ଆସିଲେ ଚର୍ଚ୍ଚା ବହୁତ ବଢ଼ିଯାଏ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମାମଲାରେ ମଧ୍ୟ ସେହିପରି ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ହାର୍ଦ୍ଦିକ ଜଣେ ମୂଲ୍ୟବାନ ଖେଳାଳି। ତେଣୁ ତାଙ୍କୁ ଛାଡ଼ିବା ନିଷ୍ପତ୍ତି ସହଜ ହେବ ନାହିଁ। ଏହି କାରଣରୁ ଅନେକ ବିଶେଷଜ୍ଞ ଟ୍ରେଡ୍ ଖବରକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। କ୍ରିକେଟ ବିଶେଷଜ୍ଞମାନେ କହୁଛନ୍ତି ଯେ କୌଣସି ଖବରକୁ ବିଶ୍ୱାସ କରିବା ପୂର୍ବରୁ ଆଧିକାରିକ ଘୋଷଣା ଅପେକ୍ଷା କରିବା ଉଚିତ। ସୋସିଆଲ ମିଡିଆର ସବୁ ଖବର ସତ ହୋଇନଥାଏ। ସିଏସକେ ଓ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ସଫଳ ଆଇପିଏଲ୍ ଦଳ। ଏହି ଦୁଇ ଦଳକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ। ହାର୍ଦ୍ଦିକଙ୍କ ନାମ ଯୋଡ଼ିବାର ଆଲୋଚନା ଆହୁରି ବଢ଼ୁଛି। ଯଦି ଭବିଷ୍ୟତରେ ଟ୍ରେଡ୍ ସମ୍ପୂର୍ଣ୍ଣ ହୁଏ, ତେବେ ଏହା ଆଇପିଏଲ୍ ସବୁଠାରୁ ବଡ଼ ଖବର ମଧ୍ୟରୁ ଗୋଟିଏ ହୋଇପାରେ। କିନ୍ତୁ ବର୍ତ୍ତମାନ ସେପରି କୌଣସି ପୁଷ୍ଟି ମିଳିନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଭିଜ୍ଞତା ଯେକୌଣସି ଦଳକୁ ଲାଭ ଦେଇପାରେ। ସେ ବ୍ୟାଟ୍ ଓ ବଲ୍ ଉଭୟ ମ୍ୟାଚରେ ରୂପ ବଦଳାଇବାର କ୍ଷମତା ରଖନ୍ତି। ପ୍ରଶଂସକମାନେ ଏବେ ଆଇପିଏଲର ଆଗାମୀ ଅପଡେଟ୍ ଅପେକ୍ଷା କରୁଛନ୍ତି। କୌଣସି ଆଧିକାରିକ ସୂଚନା ମିଳିଲେ ମାତ୍ର ଟ୍ରେଡ୍ ବିଷୟ ସ୍ପଷ୍ଟ ହେବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପ୍ରତ୍ୟେକ ଖବର ସତ ହୋଇନଥାଏ। ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ସିଏସକେ ଟ୍ରେଡ୍ ଖବରକୁ ମଧ୍ୟ ଯାଞ୍ଚ କରିବା ଆବଶ୍ୟକ। ଆଇପିଏଲ୍ ପ୍ରେମୀମାନେ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ସମସ୍ତ ସନ୍ଦେହ ଦୂର ହେବ। ଆଧିକାରିକ ଘୋଷଣା ଆସିବା ପରେ ହିଁ ସତ୍ୟ ପରିସ୍ଥିତି ସାମ୍ନାକୁ ଆସିବ। ହାର୍ଦ୍ଦିକ ପାଣ୍ଡ୍ୟା ଫିଟନେସ୍ ଓ ଆକ୍ରମଣ ଖେଳ ତାଙ୍କୁ ବିଶେଷ କରିଛି। ସେଥିପାଇଁ ତାଙ୍କୁ ନେଇ ସବୁବେଳେ ଖବର ଚର୍ଚ୍ଚାରେ ରହିଥାଏ। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶଂସକମାନେ ହାର୍ଦ୍ଦିକଙ୍କୁ ଦଳରେ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ଇଚ୍ଛା ଓ ଆଧିକାରିକ ନିଷ୍ପତ୍ତି ମଧ୍ୟରେ ବଡ଼ ପାର୍ଥକ୍ୟ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ଏପର୍ଯ୍ୟନ୍ତ ହାର୍ଦ୍ଦିକଙ୍କୁ ନେଇ କୌଣସି ବଡ଼ ପରିବର୍ତ୍ତନ ସଂକେତ ଦେଇନାହିଁ। ତେଣୁ ଚାଲିଥିବା ଖବର ନିଶ୍ଚିତ ବୋଲି କହିହେବ ନାହିଁ। ଆଗାମୀ ଟ୍ରେଡ୍ ୱିଣ୍ଡୋରେ କେଉଁ ଖେଳାଳି କେଉଁ ଦଳକୁ ଯିବେ, ସେଥିପାଇଁ ପ୍ରଶଂସକମାନଙ୍କ ଉତ୍ସାହ ବଢ଼ିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ମଧ୍ୟ ସେହି ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ହୋଇଛି। ସାର କଥା ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସିଏସକେକୁ ଟ୍ରେଡ୍ କରାଯିବ ବୋଲି ଚର୍ଚ୍ଚା ଚାଲିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଧିକାରିକ ପୁଷ୍ଟି ନାହିଁ। ତେଣୁ ପ୍ରଶଂସକମାନେ ଗୁଜବ ନୁହେଁ, ବରଂ ଆଧିକାରିକ ଘୋଷଣାକୁ ଅପେକ୍ଷା କରିବା ଉଚିତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଚାଲିଥିବା ଟ୍ରେଡ୍ ଚର୍ଚ୍ଚା ପ୍ରତିକ୍ରିୟା ନୂଆ ମୋଡ଼ ଦେଉଛି। କେତେକ ପ୍ରଶଂସକ ନିଶ୍ଚିତ ଭାବରେ ସେ ସିଏସ୍କେକୁ ଯିବେ ବୋଲି କହୁଥିବା ବେଳେ ଅନ୍ୟମାନେ ଏହାକୁ ସୋସିଆଲ ମିଡିଆର ଗୁଜବ ବୋଲି କହୁଛନ୍ତି। ଆଧିକାରିକ ସୂଚନା ଆସିବା ପର୍ଯ୍ୟନ୍ତ କୌଣସି ଦାବିକୁ ସତ୍ୟ ବୋଲି କହିହେବ ନାହିଁ। ଏତିକି କହି ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।